ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଅଙ୍ଗୁରକୁ ଲୁଣ ସହିତ ନିହାତି ଭାବରେ ମିଶାଇକି ସେବନ କରନ୍ତୁ। ଏହାଦ୍ୱାରା ଫୁସ୍ଫୁସ୍ କ୍ୟାନ୍ସର ହେବାର ସମ୍ଭାବନା କମ୍ ହୋଇଥାଏ। ଦୁଇରେ, ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଉଛି, ତେବେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ। ଏହା ଖାଇବା ଦ୍ୱାରା ପିରିୟଡ଼୍ସ ସମୟରେ ହୋଇଥାଏ। ତିନିରେ, ଯେଉଁମାନଙ୍କର ଅଣ୍ଟାରେ ସବୁବେଳେ ଯନ୍ତ୍ରଣା ଅନୁଭୂତ ହେଉଥାଏ, ସେମାନେ ନଡ଼ିଆ ତେଲରେ ରସୁଣ ପକାଇ ଗରମ କରନ୍ତୁ। ଏହି ତେଲ ଥଣ୍ଡା ହେବା ପରେ ଅଣ୍ଟାରେ ମାଲିସ କରନ୍ତୁ। ଏହା ଜଲ୍ଦି ଆରାମ ଦେଇଥାଏ। ଚାରିରେ, ଯଦି ଅତ୍ୟଧିକ ଥଣ୍ଡା ହେଉଥାଏ ଏବଂ ଥଣ୍ଡା କମୁନଥାଏ, ତେବେ ସୋରିଷ ତେଲରେ ରସୁଣ ପକାଇ ଗରମ କରନ୍ତୁ। ଥଣ୍ଡା ହେବା ପରେ 2 ବୁନ୍ଦା ତେଲ ନାକରେ ପକାନ୍ତୁ ଏବଂ ଏହି ତେଲକୁ ପାଦରେ ମାଲିସ କରିବା ଦ୍ୱାରା ଥଣ୍ଡା ଜଲ୍ଦି ଠିକ୍ ହୋଇଯାଇଥାଏ। ପାଞ୍ଚରେ, ଯେଉଁ ଲୋକଙ୍କର କଥା କହିବା ସମୟରେ ପାଟି ଲାଗିଥାଏ କିମ୍ବା ଥଙ୍ଗେଇ କଥା କହିଥାନ୍ତି, ସେମାନେ ଜିଭ ତଳେ ତେଜପତ୍ରକୁ ରଖି ଚୁଚୁମିବା ଦ୍ୱାରା ପାଟି ଲାଗିବା ଭଳି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯାଏ। ଛଅରେ, ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ହେଉନଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ସାତରେ, ଯେଉଁମାନଙ୍କର କେଶ କମ୍ ବୟସରୁ ପାଚି ଯାଉଛି କିମ୍ବା ଧଳା ରଙ୍ଗ ହେଇଯାଉଛି, ସେମାନେ ନିୟମିତ ରୂପରେ ଡାଳିମ୍ବ ରସ କେଶରେ ଲଗାନ୍ତୁ। ଏମିତି କରିବା ଦ୍ୱାରା କେଶର ରଙ୍ଗ କଳା ହୋଇଯାଇଥାଏ। ଆଠରେ, ଗର୍ଭବତୀ ମହିଳାମାନଙ୍କର ନର୍ମାଲ ଡେଲିଭରି ପାଇଁ ପ୍ରତିଦିନ ଘରର କାର୍ଯ୍ୟ କରିବା ଉଚିତ। ଘରେ ବସି ରହିବା ଉଚିତ ନୁହେଁ। ଘରର କିଛି ନା କିଛି କାମ ନିଶ୍ଚୟ କରନ୍ତୁ ଏବଂ ଡେଲିଭରି ପୂର୍ବରୁ ଘିଅ ଖାଇବା ଦ୍ୱାରା ମଧ୍ୟ ନର୍ମାଲ ଡେଲିଭରି ହୋଇଥାଏ। ନଅରେ, ଯଦି ଆପଣଙ୍କ ପରିସ୍ରା ଭଲରେ ଖୋଲିକି ଆସୁନଥାଏ, ତେବେ ଆପଣ ଭେଣ୍ଡିର ସେବନ ଅବଶ୍ୟ କରନ୍ତୁ। ଦଶରେ, ଯଦି ଆପଣଙ୍କର ରକ୍ତସ୍ରାବ ଜୋରରେ ହେଉଛି, ତେବେ ଆପଣ କଲରା ରସରେ ମିଠା ପକାଇକି ସେବନ କରନ୍ତୁ। ରକ୍ତସ୍ରାବ ହେବା ତୁରନ୍ତ ବନ୍ଦ ହୋଇଯାଇଥାଏ। ଏଗାରରେ, ଯଦି ଷ୍ଟୁଲ୍ ବା ଝାଡ଼ା ନ ହୁଏ ବା ବନ୍ଦ ହୋଇଯାଏ, ତେବେ ଆପଣ ଶୁଣ୍ଠି କିମ୍ବା ଅଦାର ପ୍ରୟୋଗ କରନ୍ତୁ। ବାରରେ, ପେଟରେ ହେଉଥିବା ଷ୍ଟୋନ୍ର ଚିକିତ୍ସା ପାଇଁ ଆମ୍ବ ପତ୍ର ଖୁବ୍ ଉପକାରୀ। ଆମ୍ବ ପତ୍ରକୁ ଗୁଣ୍ଡ କରି ପ୍ରତିଦିନ ସେବନ କଲେ ପେଟରୁ ଷ୍ଟୋନ୍ ବାହାରିଯାଏ। ତେରରେ, ଆଖିରେ ଲେଞ୍ଜରା ଲାଗିଥିଲେ କିମ୍ବା ସଂକ୍ରମଣ ହୋଇଥିଲେ 10ଟି ତେଜପତ୍ରକୁ ଏକ ସଫା କପଡ଼ା ସହିତ ପାଣିରେ ଫୁଟାଇ କପଡ଼ା ଦ୍ୱାରା ଆଖିକୁ ପରିଷ୍କାର କରନ୍ତୁ। ଚଉଦରେ, କଞ୍ଚା ବେଲକୁ ନିଆଁରେ ପୋଡ଼ି ସେହି ରସ ସହିତ ଚିନି ମିଶାଇ ଖାଇଲେ ନାଳ ଝାଡ଼ାରୁ ମୁକ୍ତି ମିଳିଥାଏ। ପନ୍ଦରରେ, ଯଦି ଗରମ ପାଇଁ ମୁଣ୍ଡ ବିନ୍ଧା ହେଉଥାଏ, ତାହେଲେ ଗାଜର ଏବଂ ପାଳଙ୍ଗର ରସ ପିଅନ୍ତୁ, ଆରାମ ମିଳିବ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।